ओम शांति। अहम आत्मा शांत स्वरूप। बिंदु स्वरूप सहज जोगी आत्मा। ମୁଁ ଏକ ଅତି ସୂକ୍ଷ୍ମ ଜ୍ୟୋତି ବିନ୍ଦୁ ଆତ୍ମା, ବେନି ଭୃକୁଟି ମଧ୍ୟରେ ବିରାଜମାନ ଏକ ଜାଜ୍ୱଲ୍ୟମାନ ପ୍ରକାଶର ବିନ୍ଦୁଟିଏ। ମୋ ବିନ୍ଦୁଟିଏ ଅସ୍ତିତ୍ୱ ଅଛି, କିନ୍ତୁ ଜ୍ୟାମିତିକ ଚିତ୍ର ନାହିଁ, ମାପ ନାହିଁ। ମୋ ଆତ୍ମା ବିନ୍ଦୁ ବୀଜ ରୂପ ବିସ୍ତାରିତ ରୂପରେ ଅନେକ କିଛି। ମୋ ଆତ୍ମା ଆନନ୍ଦ ସ୍ୱରୂପ, ଜ୍ଞାନ ସ୍ୱରୂପ, ଶାନ୍ତି ସ୍ୱରୂପ, ପ୍ରେମ ସ୍ୱରୂପ, ସୁଖ ସ୍ୱରୂପ, ପବିତ୍ର ସ୍ୱରୂପ, ଶକ୍ତି ସ୍ୱରୂପ। ଏସବୁ କିଛି ମୋ ମଧ୍ୟରେ ସମାହିତ। ମୁଁ ଆତ୍ମା ବିନ୍ଦୁ ଅଟେ। ଏବେ ମୋ ବିନ୍ଦୁ ଆତ୍ମା ଏହି ସ୍ଥୂଳ ଜଗତକୁ ଛାଡ଼ି ଉଡ଼ିଯାଇଛି ମୋର ମୂଳ ଘର ଜ୍ୟୋତିବିନ୍ଦୁମାନଙ୍କର ଦୁନିଆ ପରମଧାମ କ୍ଷଣ କରେ। ପହଞ୍ଚି ଯାଇଛି ସେହି ଲୋହିତ ସୁବର୍ଣ୍ଣ ବ୍ରହ୍ମ ତତ୍ତ୍ୱର ଦୁନିଆ। ବ୍ରହ୍ମ ଲୋକ ଆତ୍ମା ବିନ୍ଦୁମାନଙ୍କର ଦୁନିଆ, ଶାନ୍ତି ଧାମ, ଶାନ୍ତି ହିଁ ଶାନ୍ତି, ଗଭୀର ପ୍ରଶାନ୍ତି। ସମ୍ମୁଖରେ ପରମ ଜ୍ୟୋତି ବିନ୍ଦୁ ଶିବ ବାବା, ରୂପରେ ବିନ୍ଦୁ କିନ୍ତୁ ଗୁଣରେ ସିନ୍ଧୁ, ଦିବ୍ୟ ଗୁଣ, ଦିବ୍ୟ ଶକ୍ତିର ମହାସାଗର।
ମୋ ଆତ୍ମା ଜ୍ୟୋତିବିନ୍ଦୁ, ସେହି ଦିବ୍ୟ ଜ୍ୟୋତିର ମହାସାଗର ଭିତରେ ଏକଦମ ଲଭ୍ଲିନ ତର୍ଲିନ ସମାହିତ। ବାସ୍ ମୋ ଏବଂ ବାବା, ବାବା ଏବଂ ମୋ, ମୋ ବିନ୍ଦୁ ବାବା ବି ବିନ୍ଦୁ, ବିନ୍ଦୁ ମଧ୍ୟରେ ବିନ୍ଦୁ। ମୋ ଆତ୍ମା ବିନ୍ଦୁ ଏବେ ଚାଲି ଆସିଛି ସୂକ୍ଷ୍ମ ଲୋକକୁ ସମ୍ମୁଖରେ ପ୍ରକାଶର ଅତି ତେଜମୟ ରୂପବନ୍ତ ଅବ୍ୟକ୍ତ ବାପଦାତା। ଅତି ସ୍ନେହରେ ସ୍ୱାଗତ କରୁଛନ୍ତି। ଦିବ୍ୟ ଦୃଷ୍ଟିରେ ମୋତେ ସମ୍ପୂର୍ଣ୍ଣ ପବିତ୍ର କରିଦେଉଛନ୍ତି। ବାପଦାଦାଙ୍କ ସାଙ୍ଗରେ ଏବେ ମୁଁ ଭ୍ରମଣ କରୁଛି ପୃଥିବୀ ଲୋକ। ସମ୍ମୁଖରେ ଏକ ଜଙ୍ଗଲ, ପାହାଡ଼ ପର୍ବତ ଘେରା ଏକ ଉପତ୍ୟକା। ସୁଦୂରରେ ସୁବର୍ଣ୍ଣ ପ୍ରାସାଦର ରାଜ୍ୟ। ପଥିକଟିଏ ଆଗେଇ ଚାଲିଛି ସେହି ସୁବର୍ଣ୍ଣ ପ୍ରାସାଦ ଦିଗରେ, କିନ୍ତୁ ତାର ଯାତ୍ରା ପଥରେ ଅନେକ କିଛି ବିଘ୍ନ। ଭୂମିକମ୍ପରେ ମେଦିନୀ ଫାଟି ପଡ଼ୁଛି, ଗଭୀର ଗଭୀର ଫାଟ ସୃଷ୍ଟି ହେଉଛି। ପଥିକଟି କିନ୍ତୁ ଅବିଚଳିତ ସ୍ଥିତ ପ୍ରଜ୍ଞ, ଏକ ଲୟରେ ଗୋଟିଏ ପରେ ଗୋଟିଏ ଫାଟକୁ ଲମ୍ପ ଦେଇ ସେ ଆଗେଇ ଯାଉଛି। ଟିକିଏ ବି ପଛକୁ ଫେରୁନାହିଁ, ଟିକିଏ ବି ପଛକୁ ଅନାଉ ନାହିଁ। ଏକ ବିଚିତ୍ର ଦୃଶ୍ୟ ଦେଖାଯାଉଛି,
ଯେଉଁ ସବୁ ଫାଟ ପଛରେ ରହିଯାଇଥିଲା ସେସବୁ ପୁଣି ସମାନ ହୋଇଯାଉଛି। ପଥିକ ନିଶ୍ଚିନ୍ତରେ ଶେଷରେ ସେହି ପଥିକଟି ପହଞ୍ଚି ଯାଇଛି ସେହି ସୁବର୍ଣ୍ଣ ପ୍ରାସାଦ ନିକଟରେ। ବାପ ଦାଦା ସ୍ମିତ ହାସ୍ୟରେ ମୋତେ ଚାହିଁ କହିଲେ, ତୁମେ ସେହି ପଥିକଟ। ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଜାଣିବା ଏବଂ କରିବା ପରେ ସେଥିରେ ବିନ୍ଦୁର ମାତ୍ରା ଲଗେଇ ଦିଅ, ପଛ କଥା ସବୁ ଭୁଲିଯାଅ। ପଛକୁ ଓଲଟି ଯାଅ ନାହିଁ, ଆଗକୁ, କେବଳ ଆଗକୁ ହିଁ ଦେଖ। ତୁମେ ସୁବର୍ଣ୍ଣ ରାଇଜର ଯାତ୍ରୀ। ଅତୀତକୁ ଅତୀତରେ ରହିବାକୁ ଦିଅ, ପୂର୍ଣ୍ଣଚ୍ଛେଦ ପକାଇ ଦିଅ। ଯାହା ବିତିଗଲା ବିତିଗଲା, ଜୀବନର ଖାତାରେ ନୂଆ ବାକ୍ୟ ଆରମ୍ଭ କର। ବିନ୍ଦୁ ହୋଇଯାଅ, ବିନ୍ଦୁ ବାବାଙ୍କୁ ସ୍ମରଣ କର। ଯାହା ଘଟିଗଲା ସେଥିରେ ବିନ୍ଦୁ ଲଗାଇ ଦିଅ। ବାପ ଦାଦାଙ୍କର ସ୍ନେହର ବରଦାନୀ ହସ୍ତ ମୋ ମଥା ଉପରକୁ ଲମ୍ବି ଆସିଲା। ଅଜସ୍ର ଆଶୀର୍ବାଦ ବରଦାନର ବିଦ୍ୟୁତ ତରଙ୍ଗ ମୋ ମଧ୍ୟରେ ପ୍ରବାହିତ ହୋଇଗଲା। ବାପ ଦାଦା ବରଦାନ ଦେଉଛନ୍ତି ମଧୁର ମଧୁର ସନ୍ତାନ। ବିନ୍ଦୁ ମାତ୍ରାର ମହତ୍ତ୍ୱକୁ ଜାଣି ଅତୀତକୁ ବିନ୍ଦୁ ଲଗାଉଥିବା ସହଜ ଯୋଗୀ ଭବ। ମୋ ସହଜ ଯୋଗୀ ଆତ୍ମାଟିଏ ବାବାଙ୍କ ସହ ଏକଦମ କମ୍ପାଇଣ୍ଡ, ବିନ୍ଦୁରେ ବିନ୍ଦୁ ମୋ ସହଜ ଯୋଗୀ। ବାପ ସମାନ ମୋ ମୋ ଠାରୁ ସମଗ୍ର ଜଗତରେ କଲ୍ୟାଣର ତରଙ୍ଗ ପରିବ୍ୟାପ୍ତ ହେଉଛି।
सुवर्ण जुगर अयम आरंभ हेउछि। ओम शांति।